नमस्कार, गुड मॉर्निंग, अर्गस सुपरफास्ट को स्वागत करछि मु स्वप्ना। आरंभ करबा खबर अभियान। परलोकरे जनाशुणा कथक नृत्य शिल्पी पद्मभूषण पंडित बिरजू महाराज। पद्मभूषण पुरस्कार प्राप्त बिरजू महाराज 83 वर्ष बयसरे शेष निश्वास त्याग करिछंती। रविवार विलंबित रातिरे शेष निश्वास त्याग करिछंती बिरजू महाराजंक। परलोक नै तांक नाती स्वर्ण मिश्र सोशल मीडिया रे सूचना देइछंती। पंडित बिरजू महाराज उत्तर प्रदेश रो राजधानी लखनऊ रे मृत्यु बरण करिछंती। सोशल मीडिया पोस्ट माध्यम रे गायक आदनाम स्वामी तांकु श्रद्धांजलि अर्पण करिछंती। पंडित बिरजू महाराजंक नाम भारतर महान कलाकार मानंक मध्यरे अंतर्भुक्त होईछि। तांकर समग्र विश्व रे लक्ष लक्ष प्रशंसक रहिछंती। तबे संपर्कित अधिक सूचना देबे नुआदिल्लीरु आम प्रतिनिधि गगन विश्वाल आम सहित फोन इन रे जोड़ी होइछंती। गगन, जहाँ परलोकरे जनाशुणा कथक नृत्य शिल्पी पद्मभूषण पंडित बिरजू महाराज, एहा केवल नृत्य जगत पा नाही समग्र भारत पा एक क्षति बोली आमे कहि परिबा। ଦେଖ ନିଶ୍ଚିତ ଭାବେ ବିରଜୁ ମହାରାଜଙ୍କର ଦେହାନ୍ତରେ କୋଉଠି ନା କୋଉଠି ଗୋଟେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି ଉତ୍ତର ପ୍ରଦେଶରେ। ଯଦି କହିବେ ବର୍ତ୍ତମାନ ନୂଆଦିଲ୍ଲୀ ଯୋଉ ସାକେତ ହସ୍ପିଟାଲ ରହିଛି, ସାକେତ ହସ୍ପିଟାଲରେ ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଛି ଏବଂ ତା କିଛିଦିନ ପୂର୍ବରୁ ଯଦି କହିବେ ସେ ଲଗାତାର ଭାବରେ କୋଉଠି ନା କୋଉଠି ହୃଦରୋଗରେ ପୀଡିତ ଥିଲେ ଏବଂ ହାର୍ଟ ଆଟାକରେ ହିଁ ତାଙ୍କର ଗତକାଲି ରାତିରେ ମୃତ୍ୟୁବରଣ ହୋଇଥିବା ନେଇ ତାଙ୍କର ଯୋଉ ପରିବାର ବର୍ଗ ରହିଛନ୍ତି ସେମାନେ ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବେ ବୟସ ମଧ୍ୟ ହେଇଥିଲା ପାଖାପାଖି 83 ବର୍ଷ ହେଇଥିଲା ତାଙ୍କୁ ଯଦି କହିବେ ଦେହାନ୍ତ ହେବା ବେଳକୁ। ନିଶ୍ଚିତ ଭାବେ କୋଉଠି ନା କୋଉଠି ଯୋଗ କଥା କୁହନ୍ତୁ, ଡ୍ୟାନ୍ସ କଥା କୁହନ୍ତୁ, ଆକ୍ଟିଭ ଥିଲେ। ସାରା ବିଶ୍ୱରେ ତାଙ୍କର କ୍ରେଜ ରହିଛି, ସାରା ବିଶ୍ୱରେ ତାଙ୍କର ଛାତ୍ରମାନେ ରହିଛନ୍ତି, ସାରା ବିଶ୍ୱରେ ତାଙ୍କର ଗୋଟେ ଛାପ ରହିଛି। ଖାସ କରି ଉତ୍ତରପ୍ରଦେଶ ମଧ୍ୟ ତାଙ୍କୁ ନେଇକି କଥକ ପାଇଁ ଗର୍ବ କରେ। ଯେମିତି ଓଡ଼ିଶାର ନାଁ ରହିଛି ଓଡ଼ିଶୀ ପାଇଁ, ସେମିତି ବିରଜୁ ମହାରାଜଙ୍କ ନାଁ ମଧ୍ୟ ଥିଲା ଉତ୍ତରପ୍ରଦେଶରେ। ଅନେକ ପୁରସ୍କାର ସେ ପାଇଛନ୍ତି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ, ଏବଂ ଭାରତ ସରକାର ମଧ୍ୟ ତାଙ୍କୁ ସମ୍ମାନିତ କରିଥିଲେ ଯଦି କହିବେ ପଦ୍ମଶ୍ରୀ ସମ୍ମାନରେ। ତେଣୁ ନିଶ୍ଚିତ ଭାବେ ତାଙ୍କର ଦେହାନ୍ତରେ ନିଶ୍ଚିତ ଭାବେ ଗୋଟେ କୁହାଯାଇପାରେ କଥକ ଯୋଉ ଡ୍ୟାନ୍ସ କ୍ଷେତ୍ରରେ ଏବଂ ଭାରତୀୟ କଳା କେନ୍ଦ୍ରରେ ନିଶ୍ଚିତ ଭାବେ ଗୋଟେ ଅପୂରଣୀୟ କ୍ଷତି ବୋଲି କୁହାଯିବ। ଖାସ କରି ଯୋଉମାନେ ଦେଖିବେ ଯୋଉ ଆମର କଳା ରହିଛି, ବିଭିନ୍ନ ଡ୍ୟାନ୍ସ ରହିଛି, ତେଣୁ ସେଥିରେ ଯୋଉ ଯୁବପିଢି ମାନେ ଆସୁଛନ୍ତି ସେମାନେ ଏଇଭଳି ବିରଳ ବ୍ୟକ୍ତିତ୍ୱ ପାଠ କରିକି ଆଗକୁ ଆସନ୍ତି କ୍ୟାରିୟର କରିବା ପାଇଁ। ତ ନିଶ୍ଚିତ ଭାବେ ଯେତେବେଳେ ତାଙ୍କର ଦେହାନ୍ତ ହଉଛି ତେବେ ନିଶ୍ଚିତ ଭାବେ ଗୋଟେ ବଡ କ୍ଷତି ବୋଲି କୁହାଯାଇପାରେ, କାହିଁକିନା ସେଭଳି ଜଣେ ବ୍ୟକ୍ତି ଛିଡା ହେବା ପାଇଁ ସେମିତି ଜଣେ ବ୍ୟକ୍ତି ପୁଣି ସୃଷ୍ଟି ହେବା ପାଇଁ ଭାରତ ବର୍ଷରେ ଅନେକ ସମୟ ଲାଗିବ। ତେଣୁ ତାଙ୍କ ଶୂନ୍ୟସ୍ଥାନ ଯୋଉ ପୂରଣ ହେଇଛି ତାକୁ ନିଶ୍ଚିତ ଭାବେ ପୂରଣ କରିବା ଯୋଉ ତାଙ୍କ ଛାତ୍ରମାନେ ରହିଛନ୍ତି। ନିଶ୍ଚିତ ଭାବେ ଗଗନ, ତାଙ୍କ ଶୂନ୍ୟସ୍ଥାନ ପୂରଣ କରିବା ଏହା ସମ୍ଭବ ତ ନୁହେଁ, କାହିଁକି ନା ନୃତ୍ୟ ଶିଳ୍ପ ଏବଂ କ୍ଲାସିକାଲ ନୃତ୍ୟ ପାଇଁ ତାଙ୍କ ଅବଦାନ ଅପୂରଣୀୟ ଥିଲା। ଏବଂ ଗଗନ, ତାଙ୍କ ଶେଷକୃତ୍ୟ କେତେବେଳେ ସମ୍ପନ୍ନ କରାଯିବ ସେ ନେଇ କିଛି ସୂଚନା ରହିଛି? ତେବେ ଯାହା ସୂଚନା ଦେଉଥିଲେ ନୂଆଦିଲ୍ଲୀ ଆମ ପ୍ରତିନିଧି ଗଗନ ବିଶ୍ୱାଳ, ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ପଦ୍ମଶ୍ରୀ ପଦ୍ମଭୂଷଣ ପଣ୍ଡିତ ବିରଜୁ ମହାରାଜଙ୍କର ତାଙ୍କର ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା ଏବଂ ରବିବାର ବିଳମ୍ବିତ ରାତିରେ ହୃଦଘାତରେ ତାଙ୍କର ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି। ଆଉ ନାହାନ୍ତି ପଦ୍ମଶ୍ରୀ ଶାନ୍ତି ଦେବୀ, ବରିଷ୍ଠ ସମାଜସେବୀ ପଦ୍ମଶ୍ରୀ ଶାନ୍ତି ଦେବୀଙ୍କ ପରଲୋକ 88 ବର୍ଷ ବୟସରେ ଘଟିଛି। ଶାନ୍ତି ଦେବୀଙ୍କ ପରଲୋକ ହୋଇଥିବା ସୂଚନା ମିଳିଛି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଗୁଣପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଶାନ୍ତି ଦେବୀ ଜଣେ ଶ୍ରେଷ୍ଠ ସେବକ, ପରୋପକାରୀ, ସମାଜସେବୀ ମହିଳା ଭାବେ ସେ ସାରା ରାଜ୍ୟରେ ପରିଚିତ ଥିଲେ। ତାଙ୍କ ସେବା କାର୍ଯ୍ୟ ପାଇଁ ସେ ଗତ ନଭେମ୍ବର ମାସରେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ପଦ୍ମଶ୍ରୀ ଉପାଧିରେ ବିଭୂଷିତ ହୋଇଥିଲେ। ସେ 1938 ମସିହାରେ ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। 17 ବର୍ଷ ବୟସରୁ ଆଚାର୍ଯ୍ୟ ବିନୋବା ଭାବେଙ୍କ ପ୍ରେରଣାରେ ସମାଜସେବା ଓ ଭୂଦାନ ଆନ୍ଦୋଳନରେ ଯୋଗ ଦେଇଥିଲେ। ଆଜି ବିଶ୍ୱ ଅର୍ଥନୀତି ଫୋରମର ଡାଭୋସ୍ ଏଜେଣ୍ଡାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ୍ ମୋଡ୍ରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ବିଶ୍ୱସ୍ତରୀୟ ନେତା ଯୋଗ ଦେବେ।
ଏହି କାର୍ଯ୍ୟକ୍ରମ ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ଆୟୋଜନ କରିବାକୁ ସ୍ଥିର କରାଯାଇଛି। ଚଳିତ ବର୍ଷ ଥିମ୍ ରହିଛି ଦି ଷ୍ଟେଟ୍ ଅଫ୍ ୱାର୍ଲ୍ଡ। ବଢ଼ୁଥିବା ମହାମାରୀ ସମୟରେ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱ ସମ୍ମୁଖରେ ନିଜର ଦୃଷ୍ଟିକୋଣ ରଖିବେ। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟତୀତ ଜାପାନର ପ୍ରଧାନମନ୍ତ୍ରୀ କିଶିଡା ଫୁମିଓ, ଇସ୍ରାଏଲ, ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ, ଚୀନ ସମେତ ଅନେକ ରାଜ୍ୟ ମୁଖ୍ୟ ସମ୍ବୋଧିତ କରିବେ। ଆଜିର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ଭାଷଣ ଉପରେ ସାରା ବିଶ୍ୱର ନଜର ରହିଛି। ଆଜି ଓଡ଼ିଶା ପହଞ୍ଚିବ ଓମିସ୍ୟୋର ଆର୍ଟିପିସିଆର ଟେଷ୍ଟ କିଟ୍। ବିନା ଜିନୋମ୍ ସିକ୍ୟୁଏନ୍ସରେ ଜଣାପଡ଼ିବ ଓମିକ୍ରନ୍ ପ୍ରଜାତି। ଏହି କିଟ୍ ଦ୍ୱାରା ଶୀଘ୍ର ଓମିକ୍ରନ୍ ପ୍ରଜାତି ଚିହ୍ନଟ ହୋଇପାରିବ। ରାଜ୍ୟରେ ଜିନୋମ୍ ସିକ୍ୟୁଏନ୍ସ ଅଧିକ ସଂଖ୍ୟକ ହୋଇପାରୁନଥିବାରୁ ଓମିସ୍ୟୋର କିଟ୍ ନୂଆ ପ୍ରଜାତି ଚିହ୍ନଟ କରିବାରେ ବିଶେଷ ଭାବରେ ସହାୟକ ହେବ। ଓମିସ୍ୟୋର ହେଉଛି ଭାରତରେ ତିଆରି ହୋଇଥିବା ପ୍ରଥମ ଟେଷ୍ଟିଂ କିଟ୍। ଟାଟା ମେଡିକାଲ ଆଣ୍ଡ ଡାଇଗ୍ନୋଷ୍ଟିକ୍ ଏହି କିଟ୍କୁ ତିଆରି କରିଛି। ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ 5 ଲକ୍ଷ କିଟ୍ ଆଣିବା ପାଇଁ ଅର୍ଡର ଦେଇଛି। ତେବେ ଏପର୍ଯ୍ୟନ୍ତ ଓଡ଼ିଶାରେ ମାତ୍ର 203 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ରାଜ୍ୟରେ ଜିନୋମ୍ ସିକ୍ୟୁଏନ୍ସର ପରିଣାମ ବହୁତ କମ୍ ରହିଛି। ତେଣୁ ଓମିସ୍ୟୋର ଆସିବା ପରେ ଏହି ସମସ୍ୟା ଦୂର ହେବ ବୋଲି କୁହାଯାଉଛି। ଭାରତରେ ଓମିକ୍ରନ୍ ପ୍ରଜାତି ଯୋଗୁଁ ଏବେ ଯେଭଳି ଦ୍ରୁତ ସଂକ୍ରମଣ ଜାରି ରହିଛି ତାହା ଗୋଷ୍ଠୀ ସଂକ୍ରମଣକୁ ଦର୍ଶାଉଛି ବୋଲି ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଲିଭର ଆଣ୍ଡ ବାଇଲାରୀ ସଂସ୍ଥା ପକ୍ଷରୁ ହୋଇଥିବା ଏକ ଅଧ୍ୟୟନରେ କୁହାଯାଇଛି। 61% ଓମିକ୍ରନ୍ ସଂକ୍ରମିତଙ୍କର କୌଣସି ଭ୍ରମଣ ଇତିହାସ ନଥିବାରୁ ଏଭଳି ଆକଳନ କରାଯାଇଛି। ସଂସ୍ଥା ଦ୍ୱାରା 264 କୋଭିଡ୍ ନମୁନା ପରୀକ୍ଷଣରୁ 182 ଡେଲ୍ଟା ପ୍ରଜାତି ମିଳିଥିବା ବେଳେ 82 ଓମିକ୍ରନ୍ ପ୍ରଜାତି ଚିହ୍ନଟ ହୋଇଥିଲା। ସେଥିରୁ ପ୍ରାୟ 61% ଲୋକଙ୍କର ବିଦେଶ ଯାତ୍ରା ଇତିହାସ ନାହିଁ କି ବିଦେଶ ଫେରନ୍ତାଙ୍କ ସହ ପ୍ରତ୍ୟକ୍ଷ ସମ୍ପର୍କ ନାହିଁ। ଅନ୍ୟପକ୍ଷରେ ଅଧିକାଂଶ ଓମିକ୍ରନ୍ ଆକ୍ରାନ୍ତ ଲକ୍ଷଣ ବିହୀନ ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବା ଆବଶ୍ୟକ ପଡ଼ୁନାହିଁ। ତେଣୁ ଭାରତରେ ଓମିକ୍ରନ୍ ପ୍ରଜାତି ଦ୍ୱାରା ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଯାଇଛି ଏବଂ ଏହି କାରଣରୁ ଆଗକୁ ଦୈନିକ ସଂକ୍ରମଣ ମଧ୍ୟ ବୃଦ୍ଧି ପାଇବ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଦେଶରେ 8,000 ଅଧିକ ଲୋକ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆଜିଠୁ ପ୍ରାର୍ଥୀପତ୍ର ଦାଖଲ କରିବେ ଆଗ୍ରହୀ ପ୍ରାର୍ଥୀ। ଏହି ପ୍ରକ୍ରିୟା ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ। 22 ତାରିଖରେ ପ୍ରାର୍ଥୀପତ୍ରଗୁଡ଼ିକୁ ଯାଞ୍ଚ କରାଯିବ। ଆଗ୍ରହୀ ପ୍ରାର୍ଥୀମାନେ 23-25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। 25 ତାରିଖ ଅପରାହ୍ନରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟ ପାଇଁ ବ୍ଲକ କାର୍ଯ୍ୟାଳୟରେ ଏବଂ ଜିଲ୍ଲା ପରିଷଦ ସଭ୍ୟମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା କୋକୋ ମୁଣ୍ଡା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ମୃତ, ଏ ଜଣେ ଗୁରୁତର। କେସିଙ୍ଗା ପଟୁ 3 ଜଣ ଯୁବକ ଭବାନୀପାଟନା ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। କୋକୋ ମୁଣ୍ଡା ବୁଲାଣି ନିକଟରେ ଥିବା ଏକ ତାଳ ଗଛରେ ବାଇକ୍ଟି ପିଟି ହେବା ଫଳରେ ଦୁର୍ଘଟଣା ଘଟିଥିବା ବେଳେ 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକ 2 ଜଣ ସମ୍ବଲପୁର ଅଞ୍ଚଳର ନିଶାନ ଦାସ ଓ ଚତୁର୍ଭୁଜ ବୋଲି ଜଣାପଡ଼ିଛି। ସେହିପରି ଗୁରୁତର ଜଣକ ଧର୍ମଗଡ଼ ବେହେରା ଅଞ୍ଚଳର ଅଶୋକ ନାୟକ ହୋଇଥିବା ବେଳେ ତାଙ୍କୁ ଭବାନୀପାଟନା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୁବର୍ଣ୍ଣପୁର ସହର ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥ ଝିଙ୍କି ଛକ ନିକଟରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏକ ମାଲବାହୀ ଟ୍ରକ୍ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ସୁବର୍ଣ୍ଣପୁର ପଟୁ ଏକ ବାଇକ୍ରେ 2 ଜଣ ଦ୍ରୁତ ଗତିରେ ଆସି ଟ୍ରକ୍ରେ ବାଡ଼େଇ ହୋଇଯାଇଥିଲେ, ଫଳରେ ଉଭୟ ଗୁରୁତର ଆହତ ହୋଇଥିଲେ। ତୁରନ୍ତ ଆହତମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ଡାକ୍ତରଖାନାରେ ପହଞ୍ଚିବା ବେଳକୁ ଉଭୟଙ୍କର ମୃତ୍ୟୁ ହୋଇଥିଲା। ମୃତକ 2 ଜଣ ସଦର ବ୍ଲକ କୋଲପଡ଼ା ଗାଁର ଭୀମ ମୁଣ୍ଡା ଓ ସାଗର ମୁଣ୍ଡା ବୋଲି ଜଣାପଡ଼ିଛି। ଶେଷରେ ଚେତିଲା ଟିଟିଲାଗଡ଼ ପୌର ପ୍ରଶାସନ ପୌର ପରିଷଦ ଅଧିକାରୀଙ୍କ ନିର୍ଦ୍ଦେଶରେ ହଟିଲା ସହର ସାରା ଛାଇ ହୋଇଥିବା ହୋର୍ଡିଂ ଆଉ ବ୍ୟାନର। ଗତ 12 ତାରିଖରେ ରାଜ୍ୟ ନିର୍ବାଚନ କମିଶନ ସମସ୍ତ ଜିଲ୍ଲାପାଳ, ଜିଲ୍ଲା ପୋଲିସ ଅଧିକାରୀ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ହୋର୍ଡିଂ ଓ ବ୍ୟାନର ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବିଳମ୍ବରେ ହେଉ ପଛେ ଶେଷରେ ପୌର ପରିଷଦ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ସବୁ ବାହାର କରାଯାଇଥିବା ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲା କଣିହା ଥାନା ଅଧୀନସ୍ଥ ଟାକୁଆ ବ୍ରିଜ୍ ନିକଟରେ ଭାରସାମ୍ୟ ହରାଇ ଓଲଟିଲା କାର୍। ସୌଭାଗ୍ୟବଶତଃ ଗାଡ଼ି ଚାଳକଙ୍କର କିଛି ହୋଇନଥିବା ବେଳେ କାର୍ର ଉପର ଭାଗ ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ଦେଖିବାକୁ ମିଳିଛି।
ଟାକୁଆ ବ୍ରିଜ୍ ପାର ହୋଇ କାର୍ଟି ଦ୍ରୁତ ବେଗରେ ରେଙ୍ଗାଲି ଆଡ଼କୁ ଅଗ୍ରସର ହେଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ହଠାତ୍ ଡ୍ରାଇଭରଟି ଭାରସାମ୍ୟ ହରାଇଥିବା ବେଳେ କାର୍ଟି ନିକଟରେ ଥିବା ନାଳରେ ଖସି ପଡ଼ିଥିଲା। ଓଡ଼ିଶା ଉପରେ ଗୁରୁଚା ବଳୟ ପ୍ରଭାବ, ରାଜ୍ୟରେ 8ରୁ ଅଧିକ ଜିଲ୍ଲାରେ ଘନ କୁହୁଡ଼ି। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ ଓ ସୋନପୁର ଜିଲ୍ଲାରେ ଘନ କୁହୁଡ଼ି ଦେଖାଯାଉଛି। ଏହି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଆସନ୍ତା 3 ଦିନରେ 3-4 ଡିଗ୍ରୀ ଖସିବ ତାପମାତ୍ରା, ଫଳରେ କିଛି ଦିନ ପାଇଁ ଶୀତ ବଢ଼ିବ। 24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିଥିବା ବେଳେ କିଛି ସ୍ଥାନରେ ହାଲୁକା ବର୍ଷା ମଧ୍ୟ ହୋଇଛି। ଏ ସମ୍ପର୍କିତ ଅଧିକ ସୂଚନା ଦେବେ କନ୍ଧମାଳର ପ୍ରତିନିଧି ବ୍ରଜମୋହନ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ବ୍ରଜମୋହନ, ଯାହା କୁହୁଡ଼ି ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କିଛି ଜିଲ୍ଲା ପାଇଁ, ଏବଂ ଅନ୍ୟପଟେ ଆସନ୍ତା 3 ଦିନରେ ପାରଦ ପୁଣି 3-4 ଡିଗ୍ରୀ ଖସିବ ଏବଂ ତାପମାତ୍ରା ପୁଣି ଥରେ ବଢ଼ିବ, ଶୀତ ପୁଣି ଥରେ ଅନୁଭବ ହେବ, ସେଠିକାର ସିଚୁଏସନ୍ କ'ଣ ରହିଛି? ନିଶ୍ଚିତ ଦେଖନ୍ତୁ ସ୍ୱପ୍ନା, ଆଜି ବର୍ତ୍ତମାନକୁ ଯେହେତୁ କୁହୁଡ଼ି ପାଇଁ ରାଜ୍ୟ ସରକାର ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି, ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତଥାପି ଯେହେତୁ ବର୍ଷା ଥିଲା ତ କନ୍ଧମାଳରେ ଶୀତର ମାତ୍ରା ଟିକେ ମାତ୍ରା କମିଥିଲା, କିନ୍ତୁ ବର୍ତ୍ତମାନକୁ ବର୍ଷା ହଟିଯାଇଛି ତ ଶୀତ ପୁଣି ବୃଦ୍ଧି ପାଇଛି। କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନକୁ ଶୀତ ଅନୁଭୂତ ହେଉଛି, ସାମାନ୍ୟ କୁହୁଡ଼ି ମାନେ 2 ଦିନ ହେଲା ସାମାନ୍ୟ କୁହୁଡ଼ି ଅନୁଭବ ରହୁଛି, ଯେହେତୁ ମେଘୁଆ ପାଗ ରହୁଛି ତ ତେଣୁକରି ବର୍ତ୍ତମାନକୁ କୁହୁଡ଼ିର ମାତ୍ରା ଦେଖାଯାଉନି, କିନ୍ତୁ ଶୀତ ବର୍ତ୍ତମାନକୁ ବି କନ୍ଧମାଳ ଜିଲ୍ଲାରେ ଅନୁଭୂତ ହେଉଛି। ଆମେ ଫୁଲବାଣୀର ବ୍ଲକ ଛକଟାରେ ବର୍ତ୍ତମାନ ପହଞ୍ଚୁ, ତ ଆମେ ସିଧାସଳଖ ସାଧାରଣ ନାଗରିକ ଅଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଶୀତ ରହୁଛି ଆଉ କିଭଳି ଭାବରେ ଏଇଠିର ପରିବେଶ ରହିଛି, କ'ଣ କହିବେ ଆଜ୍ଞା, ଯେ କେମିତି ଶୀତ ଅନୁଭବ କରୁଛନ୍ତି ବର୍ତ୍ତମାନ ଫୁଲବାଣୀରେ, ଆଉ କେମିତି କୁହୁଡ଼ି ରହିଛି, କେମିତି ପାଗ ରହିଛି? 2 ଦିନ ତଳେ ତ ବର୍ଷା ଥିଲା, ବର୍ଷା ହେବାରୁ ଶୀତର କମି ଯାଇଥିଲା, କିନ୍ତୁ ବର୍ତ୍ତମାନ ବର୍ଷା କମିଯିବାରୁ ଶୀତ ବହୁତ ଅନୁଭୂତ ହେଉଛି, ଏବଂ କୁହୁଡ଼ି କାକର ପାଇଁ ଲୋକମାନେ ପ୍ରବଳ ମାତ୍ରାରେ ଥଣ୍ଡା ବୋଲି ଲୋକ କହୁଛନ୍ତି, ଶୀତର ବହୁତ ପ୍ରଭାବ ପଡୁଛି। ଫୁଲବାଣୀ ଜିଲ୍ଲାରେ ଆମର ଶେଷ ସୀମା ଯୋଉ ଜାନୁଆରୀ ଶେଷ ଫେବୃଆରୀ ପର୍ଯ୍ୟନ୍ତ ଥଣ୍ଡା ଅନୁଭୂତ ହୁଏ, ବର୍ତ୍ତମାନଙ୍କୁ କେମିତି ବର୍ଷା ଥିଲା, ବର୍ଷା ପରେ କେମିତି ଥଣ୍ଡା ଅନୁଭବ ହେଉଛି? ପ୍ରବଳ ମାତ୍ରାରେ ହେଉଛି ଆଜ୍ଞା, ଥଣ୍ଡା କୁହୁଡ଼ି କାକର ବଢିକରି ପୁରା ବହୁତ ଜାଣିବା ଅବସ୍ଥା, ଘର ଲୋକ ବାହାରି ପାରୁନାହାନ୍ତି ଥଣ୍ଡା ପାଇଁ ବୋଲି, ତେଣୁ କନ୍ଧମାଳଟା ଆମ ଓଡ଼ିଶାର ସେକେଣ୍ଡ କାଶ୍ମୀର କହିବାକୁ ଗଲେ, ତେଣୁ ଥଣ୍ଡା ଆମର କନ୍ଧମାଳରେ ବହୁତ ପ୍ରବଳ ମାତ୍ରାରେ ହେଉଛି। ନିଶ୍ଚିତ ସପ୍ତାହ ଶୁଣିପାରୁଥିଲେ ଯେ ବର୍ତ୍ତମାନଙ୍କୁ ଫୁଲବାଣୀରେ ଥଣ୍ଡା ଅନୁଭବ ହେଉଛି, ଯେହେତୁ କୁହୁଡ଼ିର ମାତ୍ରା ଆଜି କମ୍ ରହିଛି, କିନ୍ତୁ ଦିନ 12ଟା ପର୍ଯ୍ୟନ୍ତ ଫୁଲବାଣୀରେ କୁହୁଡ଼ି ଘନ କୁହୁଡ଼ି ଲାଗି ରହୁଛି, ତ ସିଧାସଳଖ ଆଉ ଜଣେ ବି ନାଗରିକ ଅଛନ୍ତି ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ ମାନେ କିଭଳି ଭାବରେ ପରିବେଶ ରହିଛି, କ'ଣ କହିବେ ଆଜ୍ଞା, ଥଣ୍ଡା କେମିତି ଲାଗୁଛି? ଆଜ୍ଞା, ଫୁଲବାଣୀରେ ବହୁତ ହେବାକୁ ଯାଉଛି, ଯେଉଁମାନେ ସକାଳୁ ମର୍ଣ୍ଣିଂ କରୁଛନ୍ତି ସେମାନେ ବଡ କଷ୍ଟରେ ଏକା ଲୁଗାପଟା ଘୋଡ଼ା ଘୋଡ଼ି ହେଇ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। କନ୍ଧମାଳରୁ ଯାହା ଲାଇଭ ଚିତ୍ର ଆମ ପ୍ରତିନିଧି ବ୍ରଜମୋହନ ଆମକୁ ଦେଖାଉଥିଲେ, ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି ପୁରା କନ୍ଧମାଳ, ଏବଂ କୁହୁଡ଼ି ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମଧ୍ୟ ରହିଛି, ଆସନ୍ତା 3 ଦିନରେ 3-4 ଡିଗ୍ରୀ ମଧ୍ୟ ପାରଦ ଖସିବ ଏବଂ ପୁଣି ଥରେ ଜାଡ଼ରେ ଧରିବ ପୁରା ଓଡ଼ିଶା। ଧନ୍ୟବାଦ ବ୍ରଜମୋହନ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ଅନୁଗୁଳ ଜିଲ୍ଲା ଓ ଦୌରା ଜଜଙ୍କ କୋର୍ଟ ପରିସରକୁ 15 ଦିନ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଘୋଷଣା କଲା ଜିଲ୍ଲା ପ୍ରଶାସନ। ଆସନ୍ତାକାଲିଠାରୁ 31 ତାରିଖ ସକାଳ 5ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଲଗାତାର ସମ୍ପୃକ୍ତ ଅଞ୍ଚଳରେ କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। ସହରର ବିଭିନ୍ନ ସ୍ଥାନରେ ମୋବାଇଲ ଲୁଟ୍ କରି ଚହଳ ପକାଇଥିବା ଏକ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୁରୀ କୁମ୍ଭାରପଡ଼ା ପୋଲିସ। 2ଟି ପୃଥକ ପୃଥକ ଘଟଣାରେ 25ଟି ନାମୀ ଦାମୀ କମ୍ପାନୀର ଚୋରି ମୋବାଇଲ ଜବତ ହେବା ସହ ଏହି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ ମୋବାଇଲ ଲୁଟେରା ହେଉଛନ୍ତି ମାର୍କେଣ୍ଡେଶ୍ୱର ସାହିର ଗୁଡ୍ଡୁ ଓରଫ ରୋହନ କୁମାର ଦଳେଇ ମିଲନ ପଲେଇ, ରକି ଓରଫ ଶୁଭମ କୁମାର ସାହୁ, ଲିଟୁ ଓରଫ ଦାମୋଦର ତ୍ରିପାଠୀ। ଆମର ସଚିକାନ୍ତ ମିଶ୍ର ଆଉ ଅଜୟ ରଣସିଂ 2 ଜଣଙ୍କର 11/1/2022 ଆଉ 14/1/2022 2ଟା ମୋବାଇଲ ସ୍ନାଚିଂ ହୋଇଥିଲା, ଗୋଟେ ଝାଡ଼େଶ୍ୱରୀ କ୍ଲବ ପାଖରୁ, ଗୋଟେ ହେଲା ଆମର ଯେଉଁ ଚିଲଡ୍ରେନ୍ ପାର୍କ ଅଛି ଏସ୍ସିଏସ୍ କଲେଜ ସେ ପାଖରେ। ତ ଆମର କୁମ୍ଭାରପଡ଼ା ଥାନାରେ ରିପୋର୍ଟ ହୋଇଥିଲା, କୁମ୍ଭାରପଡ଼ା ଆଇସିଙ୍କ ନେତୃତ୍ୱରେ
ଆମର ଏସ୍ପିଙ୍କର ନିର୍ଦ୍ଦେଶରେ ସ୍ପେଶାଲ ଟିମ୍ ଫର୍ମ ହେଇଥିଲା ଆମକୁ ଧରିବା ପାଇଁ, ଆଉ ସେଥିରୁ ଆମେ ପାଞ୍ଚ ଜଣ ଏଇ ଯେଉଁ ଯିଏ ସ୍ନାଚିଂ କରିକିରି ମୋବାଇଲ ନେଇଥିଲେ ପାଞ୍ଚ ଜଣ ଆମେ ସେ ଟିମ୍ର ଆରେଷ୍ଟ କଲୁ, ଆଉ ଟୋଟାଲ 24 ମୋବାଇଲ ତାଙ୍କର ଇଏରୁ ଜବତ ହେଇ, ଆଉ ଆମର ମହାବୀର ବେହେରା ଗୋଖା ସାହିର ମିଲନ ଓରଫ ଆର୍ଯ୍ୟନ ପଲେଇ, ରକି ଏଲିଆ ଶୁଭମ ସାହୁ ଆଉ ଲିଟୁ ତ୍ରିପାଠୀ, ସେ ପାଞ୍ଚ ଜଣକୁ ଆମର କୁମ୍ଭାରପଡ଼ା ପୋଲିସ ତରଫରୁ ଆରେଷ୍ଟ କରାହେଇଛି। ବଲାଙ୍ଗୀର ବଙ୍ଗମୁଣ୍ଡା ବ୍ଲକ ସୁଣ୍ଢିମୁଣ୍ଡା ଗାଁ ସ୍କୁଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣା। ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ସାହୁଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ସିନ୍ଧିକେଲା ଥାନା ପୁଲିସ। ଗତ December 10 ସୁଣ୍ଢିମୁଣ୍ଡା ଗାଁ ସ୍କୁଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏନେଇ ଏକ ମାମଲା ରୁଜୁ କରିଥିଲା ସିନ୍ଧିକେଲା ପୁଲିସ। ତେବେ ଅଭିଯୁକ୍ତ ସନ୍ତୋଷଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଥିବା ବଙ୍ଗମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିବା ଜଣାପଡ଼ିଛି। ଆନନ୍ଦପୁର ଉପଖଣ୍ଡ ବେଲ ବାହାଳି ସାପ୍ତାହିକ ହାଟରୁ ମୋବାଇଲ ଲୁଟେରାକୁ କାବୁ କରି ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ସୂଚନା ଅନୁଯାୟୀ ହାଟରୁ ପରିବା କିଣୁଥିବା ସମୟରେ ଜଣେ ବ୍ୟକ୍ତିଙ୍କ ନିକଟରୁ ମୋବାଇଲ ଫୋନ୍ ଚୋରି କରୁଥିବା ସମୟରେ ଯାଜପୁର ଜିଲ୍ଲା ମୁଣ୍ଡବାମାଳ ଗ୍ରାମର ଜଣେ ଯୁବକ ତାଙ୍କୁ କାବୁ କରିଥିଲେ। ଘଟଣା ସମ୍ପର୍କରେ ଘସିପୁରା ପୋଲିସକୁ ଅବଗତ କରିବା ସହିତ ଲୁଟେରା ଯୁବକକୁ ପୋଲିସ ଜିମା ଦିଆଯାଇଛି। ଆନନ୍ଦପୁର ବ୍ଲକ କାଠକଟାଠାରେ କୁଡ଼ିମି ସମ୍ପ୍ରଦାୟମାନଙ୍କର ଟୁସୁ ପର୍ବ ଅନୁଷ୍ଠିତ। ଏହି ପର୍ବରେ ଆଖପାଖ ଗ୍ରାମରୁ ବହୁ ଲୋକ ଟୁସୁ ଦେବୀଙ୍କୁ ସଜେଇ ଆଣିଥିଲେ। ସେଠାରେ ପୂଜାର୍ଚ୍ଚନା କରାଯାଇ ନାଚ ଗୀତ ସହ ଛୋଟ ମେଳା ବସିଥିଲା। ସବୁବର୍ଷ ବଡ଼ ଧୁମ୍ଧାମ୍ରେ ହେଉଥିବା ବେଳେ ଚଳିତ ବର୍ଷ କୋଭିଡ୍ କଟକଣା ପାଇଁ ଫିକା ପଡ଼ିଥିଲା। ବିଜେଡିର ଆଚରଣ ବିଧି ଉଲ୍ଲଂଘନକୁ ନେଇ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଭେଟିଲା ବିଜେପିର ଏକ ଦଳ। ବିଭିନ୍ନ ସ୍ଥାନରେ ଥିବା ସରକାରୀ ବିଜ୍ଞାପନ ଥିବା ହୋର୍ଡିଂ ହଟାଇବାକୁ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଜାରି କରିଛନ୍ତି। କେବଳ ସରକାରୀ ହୋର୍ଡିଂ ନୁହେଁ, ସରକାରୀ ଗାଡ଼ିରେ ଥିବା ନେତା ଓ ମନ୍ତ୍ରୀଙ୍କ ଫଟୋ ହଟାଯିବ, କିନ୍ତୁ ରାଜ୍ୟରେ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ତୃଣମୂଳ ସ୍ତର କାର୍ଯ୍ୟକାରୀ ହେଉନି। ତୁରନ୍ତ ଆୟୋଗଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏହାକୁ ପ୍ରଶାସନିକ ଅଧିକାରୀମାନେ ଜାଣିଶୁଣି କାର୍ଯ୍ୟକାରୀ କରାଯାଉନାହିଁ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଜନତା ପାର୍ଟି ପକ୍ଷରୁ ଆମେ ଯେଉଁ ଆଚରଣ ବିଧି ଉଲ୍ଲଂଘନ ବିଜୁ ଜନତା ଦଳ ଦ୍ୱାରା ଏଇଟା ଅଭିଯୋଗ କରିବାକୁ ଆସିଥିଲୁ। ଆଜି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ଦଶପଲ୍ଲା ବିଧାୟକ ରମେଶ ବେହେରା ତାଙ୍କ ଅଞ୍ଚଳରେ କିଭଳି ଖୋଲାଖୋଲି ଭାବରେ ଉଲ୍ଲଂଘନ କରିଛନ୍ତି ଆଚରଣ ବିଧିକୁ, ତାର ପ୍ରମାଣ ସବୁ ସିଡ଼ି ସହିତ ଆମେ ଆଜି ନିର୍ବାଚନ କମିଶନଙ୍କ ପାଖରେ ଉପସ୍ଥାପନ କଲୁ। ଗତ ଦିନରେ ଅନ୍ୟାନ୍ୟ ଜାଗାରେ ହେଇଥିବା ନାଚ ଗୀତ ଉତ୍ସବର ମଧ୍ୟ ଦେଇଛୁ। କଥା ହେଉଛି ମାନେ ପଣ୍ଡିତଙ୍କ ପୁଅ କ'ଣ ମାଙ୍କଡ଼ ମାରିଲେ ଦୋଷ ନାହିଁ? ଏ ଯେତେ ଗାଇଡ଼ଲାଇନ୍ ପ୍ରକାଶ ହେଉଛି ଏଇଟା କ'ଣ ବିଜୁ ଜନତା ଦଳ ପାଇଁ ଲାଗୁ ନୁହେଁ? ଆମେ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଆଜି ରାଜ୍ୟ ନିର୍ବାଚନ କମିଶନଙ୍କୁ କହିଲୁ, ଯଦି ଶାସକ ଦଳ ଯେଉଁ ଭୁଲ କରୁଛି, ଯେଉଁ ଆଚରଣ ବିଧି ଉଲ୍ଲଂଘନ କରୁଛି, ଯଦି କିଛି ଉଲ୍ଲେଖନୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବ ତାହେଲେ ରାଜ୍ୟରେ ଆଶଙ୍କା ସୃଷ୍ଟି ହେବ ଯେ କରୋନା ସଂକ୍ରମଣରୁ ଜନସାଧାରଣଙ୍କୁ ରକ୍ଷା କରିବା ପାଇଁ ରାଜନୈତିକ ଦଳମାନେ କିଛି ଉପଯୁକ୍ତ ଭୂମିକା ଗ୍ରହଣ କରିବେ, ନା ଯେମିତି ଆଗରୁ ଚାଲୁଥିଲା ସେମିତି ଚାଲିବ। ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ୍ ରେଞ୍ଜ ଅନ୍ତର୍ଗତ ଡିହୋଡୋଲ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଆମ୍ବପଳା ସଂରକ୍ଷିତ ଜଙ୍ଗଲରେ ଏକ ଗୋଠ ଛଡ଼ା ଅସୁସ୍ଥ ମାଈ ହାତୀକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରିଛି ବନ ବିଭାଗ। ସୂଚନା ମୁତାବକ ଦେବଗଡ଼ ବନଖଣ୍ଡରୁ ଏକ ଗୋଠ ଛଡ଼ା ମାଈ ହାତୀଟି ମହାବୀର ରୋଡ୍ ରେଞ୍ଜ ଅଞ୍ଚଳକୁ ଆସିଥିବା ବେଳେ ମାଈ ହାତୀଟିର ଶୁଣ୍ଢ ନିକଟରୁ କୌଣସି କାରଣରୁ ସଂକ୍ରମଣ ହୋଇ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଥିଲା। ତେବେ ଏନେଇ ବନ ବିଭାଗ ଜାଣିବା ପରେ ଢେଙ୍କାନାଳ ବନଖଣ୍ଡ ଅଧିକାରୀ ହାତୀ ନିକଟରେ ପହଞ୍ଚି ହାତୀଟିକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରିଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶରେ ବଢ଼ୁଛି ବିଜେପିର ଶକ୍ତି। ଆଜି ଲକ୍ଷ୍ନୌରେ ବିଜେପିରେ ଯୋଗ ଦେଲେ ପୂର୍ବତନ ଆଇପିଏସ୍ ଅଧିକାରୀ ଅସୀମ ଅରୁଣ, ରାଜ୍ୟ ବିଜେପି ସଭାପତି ସ୍ୱତନ୍ତ୍ର ଦେବ ସିଂ ଏବଂ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ଉପସ୍ଥିତିରେ ଅସୀମ ଅରୁଣ ପଦ୍ମ ଧରିଛନ୍ତି।
ବିଜେପିରେ ଯୋଗ ଦେଇ ସେ ଖୁସି ଆଉ ସନ୍ତୁଷ୍ଟ ଥିବା କହିଥିବା ବେଳେ ତାଙ୍କୁ ଦଳରେ ମିଶିବାର ସୁଯୋଗ ମିଳିଥିବାରୁ ସେ କୃତଜ୍ଞତା ଜଣାଇଛନ୍ତି। ଏହି ଅବସରରେ ସେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଶଂସା କରିବା ସହ ୟୁପିରେ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଉନ୍ନତ ଧରଣର ବୋଲି ସେ କହିଛନ୍ତି। ପୂର୍ବରୁ ଅସୀମ ଅରୁଣ କାନପୁରର କମିଶନର ଭାବରେ କାର୍ଯ୍ୟ କରୁଥିବା ବେଳେ ରାଜନୀତିରେ ଯୋଗ ଦେବାକୁ ନିକଟରେ ସେ କାର୍ଯ୍ୟରୁ ଭିଆର୍ଏସ୍ ନେଇଥିଲେ। ଓୟୋ ହୋଟେଲ ନାଁରେ ଚଳିଥିଲା ଦେହ ବେପାର, ଅଚାନକ ଚଢ଼ାଉ କରି ଜଣେ ରାଣୀ ମହୁମାଛି ସହ ଦୁଇ ଜଣ ଦେହଜୀବୀଙ୍କୁ ସହ ଜଣେ ହୋଟେଲ କର୍ମଚାରୀ, ଜଣେ ଦଲାଲ ଏବଂ ଗ୍ରାହକକୁ ଅଟକ ରଖିଛି ମର୍କତନଗର ଥାନା ପୁଲିସ। ହୋଟେଲ ରୁମ୍ରୁ ଡିଭିଡି ପ୍ଲେୟାର ସହିତ କିଛି ଆପତ୍ତିଜନକ ସାମଗ୍ରୀ, 6 ମୋବାଇଲ ଫୋନ୍ ଏବଂ ନଗଦ 13,000 ପୁଲିସ ଜବତ କରିଥିବା ଜଣାପଡ଼ିଛି। ତେବେ କିଛି ଦିନ ହେବ ଏହି ଅଞ୍ଚଳରେ ଓୟୋ ହୋଟେଲରେ ଯୁବତୀ ରହୁଥିଲେ। ସେଠାରେ ବିଭିନ୍ନ ସ୍ଥାନରୁ ଯୁବକମାନେ ଆସୁଥିଲେ, ସବୁକିଛି ଫୋନ୍ରେ ସେଟିଂ ହେଉଥିଲା ଏବଂ ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ପୁଲିସ ତଦନ୍ତ ଜାରି ରହିଛି। ସବୁଠାରୁ ବଡ଼ କଥା, ଥାନାରୁ 100 ମିଟର ଦୂର ଅର୍ଥାତ୍ ଥାନାର ପଛପଟେ ସେକ୍ସ ରାକେଟ୍ ଚଳୁଥିବା ବେଳେ ପୁଲିସ କିପରି ଖବର ପାଇନଥିଲା ପୂର୍ବରୁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭିଜିଲାନ୍ସ ହାତରେ ନାଉଗାଁ ତହସିଲ କିରାଣୀ ପ୍ରାଣକୃଷ୍ଣ ନାୟକ ହାୱା ମାଲିକ ଠାରୁ 20,000 ଲାଞ୍ଚ ନେବାବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ସ୍ଥାନୀୟ ଶାଳ ଗାଁର ନରେନ୍ଦ୍ର ଜେନା ନାମକ ଜଣେ ହାଇୱା ମାଲିକଙ୍କ ଟ୍ରକ୍ ଖସାଇ ଦେବାକୁ 20,000 ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ଟିମ୍ ଅଭିଯୁକ୍ତକୁ ଗିରଫ ସମୟରେ ଧସ୍ତାଧସ୍ତି ହେବା ଯୋଗୁଁ ଜଣେ ଭିଜିଲାନ୍ସ ଅଧିକାରୀ ଆହତ ହୋଇଥିବା ଜଣାପଡ଼ିଛି। ଭିଜିଲାନ୍ସ ଅଧିକାରୀ ପ୍ରାଣକୃଷ୍ଣଙ୍କୁ ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। କାଶ୍ମୀରର -15 ଡିଗ୍ରୀ ତାପମାତ୍ରାରେ ବିଏସ୍ଏଫ୍ ଯବାନମାନଙ୍କ ବିହୁ ଉତ୍ସବ ପାଳିବା ସହିତ ଲୋକଗୀତ ସହ ତାଳ ଦେଇ ନାଚୁଥିବାର ଦୃଶ୍ୟ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ବର୍ଡର ସିକ୍ୟୁରିଟି ଫୋର୍ସ କାଶ୍ମୀରର ଟ୍ୱିଟର ହ୍ୟାଣ୍ଡେଲରେ ଉକ୍ତ କ୍ଲିପ୍ ପୋଷ୍ଟ କରାଯାଇଛି। ସବୁଠୁ ଖରାପ ପାଗରେ ମଧ୍ୟ ଯବାନମାନଙ୍କ ଉତ୍ସାହ ଅଦମନୀୟ ରହୁଥିବା କଥା ଏହି ନୃତ୍ୟରୁ ଦେଖିବାକୁ ମିଳିଛି। ସ୍ୱଳ୍ପ ସମୟରେ ଉକ୍ତ ଭିଡ଼ିଓରେ ଯବାନମାନେ ନାଚିବା ସହ ପବିତ୍ର ବିହୁ ଉତ୍ସବ ପାଳୁଥିବା ଦେଖାଦେଇଛି। ବିହୁ ହେଉଛି ଆସାମ ଏବଂ ଉତ୍ତର ପୂର୍ବ ଭାରତର ଜାନୁଆରୀ ଏବଂ ଫେବୃଆରୀ ମାସରେ ଫସଲ ଅମଳର ସମୟ। ଯୁବକଙ୍କୁ ଆକ୍ରମଣ କରି 2,30,000 ଲୁଟ୍। କଟକ ଯୁବକଙ୍କୁ ଆକ୍ରମଣ କରି ଲୁଟିଲେ 2,30,000। ନରସିଂହପୁର ଅନୁଗୁଳ ରାସ୍ତାର ପିଛୁଳି ଘାଟିରେ ଲୁଟ୍ପାଟ। ନରସିଂହପୁର ବ୍ଲକ ବୀରସିଂହପୁର ଗାଁର ଯୁବକ ଲୁଟ୍ର ଶିକାର ହୋଇଥିଲେ, ଏନେଇ ଥାନାରେ ଅଭିଯୋଗ ହୋଇଛି। ବର୍ତ୍ତମାନ ବୁଲେଟିନ୍ରେ ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।